Good morning, ma'am. Very good morning. Please take your seat. Thank you, ma'am. My name is Devdutt Parikh. I am from Jagatsinghpur. ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ? Ma'am, ମୁଁ BSc BD କରିଛି। ଆପଣଙ୍କ ଟିଚିଂ ଲାଇନରେ କିଛି ଅଭିଜ୍ଞତା ଅଛି କି? Ma'am, 3 ବର୍ଷର ଅଭିଜ୍ଞତା ଅଛି। କ'ଣ ଜବ୍ କରିପାରିବେ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 3 ବର୍ଷ। ଆପଣଙ୍କ ବାୟୋଡାଟା କହୁଛି କି ଆପଣ ଜଣେ ବିନା ଷ୍ଟୁଡେଣ୍ଟ, ତ ହାୟର ଷ୍ଟଡି ନ କରି ଟିଚିଂ ଲାଇନରେ କ'ଣ ପାଇଁ ଆସିଲେ? ମ୍ୟାମ୍ ଫ୍ୟାମିଲିରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବାରୁ ସେଥିପାଇଁ। ତ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଆପଣ ଜବ୍ କରୁଛନ୍ତି, ନିଜସ୍ୱ କିଛି ଇଚ୍ଛା ନାହିଁ? ମ୍ୟାମ୍ ସେମିତି କିଛି ନୁହେଁ, ମୁଁ ଛୋଟବେଳେ ହିଁ ଚାହୁଁଥିଲି ଟିଚିଂ ଲାଇନ୍ ଆସିବା ପାଇଁ, ସେଥିପାଇଁ ମୁଁ ଜବ୍ କରୁଛି।